ମୋ ନାଁ ହେଉଛି ଭୀଷ୍ମ ବେହେରା ଆଜ୍ଞା। ମୁଁ ଅଗ୍ରୟା ସିଟ୍ସରୁ ଆସିଛି ଆଜ୍ଞା। ଅଗ୍ରୟା ସିଟ୍ସକେ ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା ଆପଣ ନା କାଣା ଆଜ୍ଞା? मोर ना जप चौहान आज्ञा ଜପ ଚୌହାନ ଗ୍ରାମ କେନ୍ଟା? मोरापद ମହରାପଦର ବ୍ଲକ କେନ୍ଟା କି ଆପଣ? खपराखोल ब्लॉक आज्ञा ଖପରାଖୁଲ ବ୍ଲକ डिस्ट्रिक्ट ବଲାଙ୍ଗୀର ଆଜ୍ଞା। बलाइन डिस्ट्रिक्ट आज्ञा ଆଜ୍ଞା ଏଇଟା ଆପଣ କାଁ କପା କରିଛନ୍ ଆଜ୍ଞା? ଏଇଟା मुई एटा व्हाइट गोल्ड करी आज्ञा ହ୍ୱାଇଟ୍ ଗୋଲ୍ଡ କରୁଛନ୍। ଅଗ୍ରୟା କମ୍ପାନୀର ହ୍ୱାଇଟ୍ ଗୋଲ୍ଡ କରୁଛନ୍। କେନ୍ ଆଜ୍ଞା ନଇଥିଲେ ଆଜ୍ଞା? मुई टिकला लाग्या नोइन ଆଜ୍ଞା ଟିକଲା ଟିକଲା ଆଜ୍ଞା ନମସ୍କାର ଆଜ୍ଞା। ସାର୍ ଏଇଟା ହ୍ୱାଇଟ୍ ଗୋଲ୍ଡ କରୁଛନ୍ତି ସାର୍? ଏ ତାର ଗଜା କେନ୍ତା ହେଇଥିଲା? इतार गजा हेतिला आज्ञा गुटे गुटे केनो केनता कमी थिला बेले जेते बेले जोगा हला सेते बेले ताई चारा बना हेतिला ला सां सां लगा गला दुई लगा चार ହେଲା। दिन भितरे ଏବେ କପାର ଆପଣ କାଣା ଲାଗୁଛି ଆଜ୍ଞା? यार तो ठीक अछि आज्ञा फल फूल माने आसुଛି एटा ଯେ ଆଜ୍ଞା ଆପଣ କାଁ କାଁ କପା କରିଛନ୍? मुई एटा व्हाइट गोल्ड रो करी आज्ञा इना एते आरो सदानंद रो करी जा मुई ଆର କାଁ କପା କରିଛନ୍ ଆଜ୍ଞା? ଆଉ 95 रो सियाडे करा हि आज्ञा मोर भाई कहिछि ଆଜ୍ଞା ଯେ ଆଜ୍ଞା ଯେତେ ବି କପା କରିଛନ୍ ଆଜ୍ଞା ଆପଣ ତିନିଟା ଭେରାଇଟି ଯେନ୍ କହିଲେ ଆଜ୍ଞା ତିନିଟା ଭେରାଇଟିରୁ କେନ୍ କପା ଆପଣଙ୍କୁ ଭଲ ଲାଗୁଛି? मते व्हाइट गोल्ड टा भल अछि आज्ञा एते होइছে बोले तो भल लागबा ना ହ୍ୱାଇଟ୍ ଗୋଲ୍ଡ ଭଲ ଯେ ହ୍ୱାଇଟ୍ ଗୋଲ୍ଡ କେନ୍ ଗୁଣକେ ଭଲ ଲାଗୁଛି ଆଜ୍ଞା? इधर फल फूल आसुचे आज्ञा गज माने डेही पोखरा मेलुचे ଆଜ୍ଞା ଆର୍ କାହିଁ ଭଲ ଲାଗୁଛି ତାର ବଲ୍ ସାଇଜ୍ କେନ୍ତା ଲାଗୁଛି ଆପଣକେ? हां फल साइज टा बड़ लागुचे ଫଲ୍ आज्ञा ସାଇଜ୍ ଭଲ ଲାଗୁଛି ଆପଣକେ? हां ଆଜ୍ଞା ଗୋଟେ ଗୋଟେ ଗଛେ ଫେର୍ ବି ଆପଣ କେତେଟା ଖଣ୍ଡେ ଫୁଲ ହେଇଥିବା ବୋଲି ଭାବୁଛନ୍ ଆପଣ? ଗୋଟେ ଗଛରେ ଯେନ୍ତା କି ଯେକୌଣସି ଗଛ 60 70 प्लस थिबा बागीर आशा लागुचे आज्ञा फल फूल माने फिर तो धरुचे ताली ଆଜ୍ଞା ଗୋଟେ ଗୋଟେ ଗଛରେ 60-70ଟା ଫଲ୍ ହେଇଥିବା ବୋଲି ଭାବୁଛନ୍। हां आज्ञा ଆଉ ଅଲଗା କମ୍ପାନୀର କେତେଟା ଖଣ୍ଡେ ଆସିଛି? सेरा केनता 40 50 भितरे थिबा 40-50 ଭିତରେ ଅଛି ଆମର 60-70 ଯେ ଆରୁ ଗଛ ମାନେ ଆପଣ କେନ୍ତା ଲାଗୁଛି? भल लागुचे आज्ञा बड़ बड़ गज तो हेछि ବଡ଼ ବଡ଼ ଗଛ ହେଇଛି ତମକୁ କେନ୍ତା ଲାଗୁଛି ଗୋ ମାଇ ଆମରି ଅଗ୍ରୟା କପାରେ ହ୍ୱାଇଟ୍ ଗୋଲ୍ଡ ଯେନ୍ କରିଛ କପା ତମକୁ କେନ୍ତା ଲାଗୁଛି? ଭଲ ଲାଗୁଛି ଗୋ ଭଲ ଲାଗୁଛି କେନ୍ ଜିନିଷ କି ତମକୁ ଭଲ ଲାଗୁଛି? ଏଟା ମଞ୍ଜିକେ ବି ଭଲ ଲାଗଲା ଜଗାଲା ବେଲକେ ଭଲ ସେ ଆଙ୍କିଲା ଆରୁ ଗଜ ବି ଭଲ ହଉଛି ଗଜ ବି ଭଲ ତାର ହଉଛି। ଧରছে ଫଲ୍ ବି ଅଧିକା ଧରିଛି ଫଲ୍ ସାଇଜ୍ ବି ତମକୁ ବଡ଼ ବଡ଼ ଅଛି। ହଁ ଆମର ଡିଲର ଆଜ୍ଞା ଆସିଛନ୍ ଟିକେ ପଚରା ମୁଁ ଆସୁନ ଆଜ୍ଞା ଟିକେ ଆଜ୍ଞା ଆପଣଙ୍କୁ ଯେତେ ଆପଣ ତ ବହୁତ କପା ବିକିଛନ୍ ବି ଯେ ଅଗ୍ରୟା କମ୍ପାନୀର ଏକ୍ସଟ୍ରା କ୍ୱାଲିଟି ଆପଣ କାଣା ଲାଗୁଛି କେନ୍ତା ଲାଗୁଛି? ଦେହି ପାସେ ପାସେ ଅଛି ଫଲ୍ ବି ପାସେ ପାସେ ଲାଗି ଯାଉଛି ଆଜ୍ଞା ଆରୁ ପତର ଦେହି ପୁରା ଭଲ ଅଛି ସାଙ୍ଗେ ସାଙ୍ଗେ ପୁରା 2 ଇଞ୍ଚ 3 ଇଞ୍ଚରେ ପୁରା ଦେହି ପତରା ମାରୁଛି ଆଜ୍ଞା ତାର ଫଲ୍ ସାଇଜ୍ କାଣା ଲାଗୁଛି? ଫଲ୍ ତ ଭଲ ଅଛି ଯେ ଆମେ ଯେନ୍ ଫିଲ୍ଡ ପୁରା ଟୋଟାଲ୍ ଭିଜିଟ୍ କଲୁ ଆଜ୍ଞା ଫିଲ୍ଡ ସବୁଆଡ଼େ ଫିଲ୍ଡ ସମାନ ଅଛି ତ ଆଜ୍ଞା? ସମାନ ଅଛି ଯେନ୍ ଆଜ୍ଞା କହିଲେ 60-70ଟା ବଲ୍ ସବୁଆଡ଼େ ଅଛି ସମାନ ଅଛି ତାପରେ